ଆଜି ଶୁଖୁଆ ବେସର ବନେଇକି କେତେ ଟଙ୍କା ଲାଭ କଲି, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ ଆସି କହିଲେ, "ଆଜି ତ ଆଇଁଷ ବାରି, କ'ଣ ରୋଷେଇ କରିବ?" ମୁଁ କହିଲି, "କ'ଣ ଖାଇବ କହୁନା?" ସେ କହିଲେ, "ହଉ ନିଅ, ଏଇ 200 ଟଙ୍କା ରଖିଥାଅ। ଏଇ ପାଖରେ ତ ମାଛ ଚିକେନ ବିକ୍ରି ହେଉଛି, ଦୁଇଟାରୁ ଯାହା ହେଲେ ଗୋଟେ ଆଣିକି ବନେଇଦେବ।" ମୁଁ ହଉ ବୋଲି କହିକି ତାଙ୍କ ହାତରୁ 200 ଟଙ୍କା ନୋଟଟା ଆଣିଲି। ସେ ବାହାରିକି ଦୋକାନ ଗଲେ। ମୁଁ ଭାବିଲି, ମାଛ ଆଉ ଚିକେନ ତ ସବୁବେଳେ ଖିଆ ହେଉଛି, ଆଜି ଗୋଟେ କିଛି ନୂଆ ବନେଇଲେ ଭଲ ହୁଅନ୍ତା। ଏଇଆ ଭାବିକି ବାହାରକୁ ଗଲି। ମାଛବାଲାକୁ ପଚାରିଲି, "ଏ କି ମାଛ?" ଠିକ୍ ସେତିକି ବେଳେ ଶୁଖୁଆ ବିକ୍ରି କରିବାକୁ ଗୋଟେ ଲୋକ ଶୁଖୁଆ ନେଇକି ଆସିଲା। ମୁଁ ଆଉ ମାଛ ନ କିଣିକି ସେ ଭାଇଙ୍କୁ ଯାଇ ପଚାରିଲି, "ଏ କି ଶୁଖୁଆ?" ସେ ଭାଇ ଜଣକ କହିଲେ, "ମ୍ୟାଡ଼ାମ, ବୋରେଇ ଶୁଖୁଆ ନିଅନ୍ତୁ। ତେନ୍ତୁଲି ଆଉ ବେସର ମସଲା ଦେଇ ବନେଇବେ, ଭାରି ଟେଷ୍ଟ।" ତାଙ୍କ ମୁହଁରୁ ଏ କଥା ଶୁଣିକି ଶୁଖୁଆ ଖାଇବାକୁ ଇଚ୍ଛା ହେଲା। 50 ଟଙ୍କାର ଶୁଖୁଆ ନେଇ ଆସିଲି। ତାପରେ ମନେ ପଡ଼ିଲା, ସ୍ୱାମୀ ତ ଶୁଖୁଆ ଖାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ 14 ଟଙ୍କା ଦେଇ ଦୁଇଟା ଅଣ୍ଡା ଆଣିଲି। ତାପରେ ଘରକୁ ଆସି ରୋଷେଇରେ ଲାଗି ପଡ଼ିଲି। ସ୍ୱାମୀ ଦୋକାନରୁ ଆସିଲେ, ଖାଇବାକୁ ଦେଲି। ଅଣ୍ଡା ଦେଖି କହୁଛନ୍ତି, "କ'ଣ ଅଣ୍ଡା ତରକାରୀ ବନେଇ ଦେଇଛ? ମାଛ କି ଚିକେନ କିଛି ଆଣିନା କି?" ମୁଁ କହିଲି, "ସବୁବେଳେ ତ ସେସବୁ ଖାଉଛ, ଆଜି କିଛି ଅଲଗା ଖାଅ।" ସେ କହିଲେ, "ହଉ, ତୁମ ଇଚ୍ଛା, ଯାହା ବନେଇବ ଆଉ।" ଆଚ୍ଛା ସାଙ୍ଗମାନେ, କହିଲେ ଦେଖି, 200 ଟଙ୍କାରେ ମୁଁ ଆଉ